ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣ କ'ଣ ଜାଣିଛନ୍ତି କି ମହାଭାରତରେ ଅନେକ ରାଜକୁମାରୀ ଥିଲେ, ଯାହାଙ୍କର ରାଜା ଓ ମହାରାଜାଙ୍କ ସହ ଅବୈଧ ସମ୍ବନ୍ଧ ଥିଲା। ଅର୍ଥାତ୍ ସ୍ୱାମୀ ଥିବା ସତ୍ତ୍ୱେ ବି ରାଣୀ ପାଟରାଣୀମାନେ ଅନ୍ୟ ପୁରୁଷଙ୍କ ସହ ସମ୍ବନ୍ଧ ରଖୁଥିଲେ। ତେବେ ସେ ସବୁ ରାଣୀ କିଏ, ଆସନ୍ତୁ ଆଜି ଆମେ ସେ ସମ୍ପର୍କରେ ଜାଣିବା। କିନ୍ତୁ ତା ପୂର୍ବରୁ ଦର୍ଶକ ବନ୍ଧୁ, ଆମର ଏହି ଚ୍ୟାନେଲକୁ ତୁରନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ପଠାଉଥିବା ଏହିଭଳି ତଥ୍ୟ ଆପଣମାନଙ୍କ ପାଖରେ ଆଗୁଆ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ଅବୈଧ ସମ୍ବନ୍ଧ ରଖୁଥିବା ରାଣୀ ପାଟରାଣୀ ମଧ୍ୟରେ ସର୍ବପ୍ରଥମେ ଆସନ୍ତି ମହାଭାରତର ପ୍ରମୁଖ ଚରିତ୍ର ମତ୍ସ୍ୟଗନ୍ଧା, ଯିଏକି ଆଗାମୀ ସମୟରେ ସତ୍ୟବତୀ ନାମରେ ପରିଚିତ ଲାଭ କରିଥିଲେ। ସତ୍ୟବତୀ ବାଲ୍ୟକାଳରୁ ଅତ୍ୟନ୍ତ ସୁନ୍ଦର ଥିଲେ। ସେଥିପାଇଁ ରାଜା ଶାନ୍ତନୁ ସତ୍ୟବତୀଙ୍କ ସୁନ୍ଦରତା ଦେଖି ବିମୋହିତ ହୋଇ ତାଙ୍କୁ ବିବାହ କରିଥିଲେ। ବିବାହ ପରେ ସତ୍ୟବତୀ ଓ ରାଜା ଶାନ୍ତନୁଙ୍କର ଦୁଇଟି ସନ୍ତାନ ଜନ୍ମ ହେଲେ। ଜଣଙ୍କ ନାମ ଥିଲା ବିଚିତ୍ରବୀର ଓ ଅନ୍ୟ ଜଣେ ଚିତ୍ରାଙ୍ଗଦା। ସତ୍ୟବତୀଙ୍କ ତୃତୀୟ ସନ୍ତାନ ବିଷୟରେ ବହୁତ ହିଁ କମ୍ ଲୋକ ଜାଣିଛନ୍ତି। ତାଙ୍କ ତୃତୀୟ ସନ୍ତାନଙ୍କ ନାମ ଥିଲା ବ୍ୟାସ। କୁହାଯାଏ, ଦ୍ୱାପର ଯୁଗରେ ପରାଶର ନାମକ ଏକ ଋଷି ଯମୁନା ପାର ହେବା ପାଇଁ ନୌକାରେ ବସିଥିଲେ। ସେଦିନ ଧୀବର ମତ୍ସ୍ୟଜୀବୀ ଆସିନଥିଲେ, ସେଥିପାଇଁ ତାଙ୍କ ପୁତ୍ରୀ ସତ୍ୟବତୀ ନୌକା ଚଳାଉଥିଲେ। ସତ୍ୟବତୀଙ୍କ ରୂପଲାବଣ୍ୟ ବାଲ୍ୟକାଳରେ ଯେପରି ଥିଲା, ତାହା ଯୌବନରେ ଉପନୀତ ହେବା ବେଳକୁ ଅଧିକ ଆକର୍ଷିତ ହୋଇଯାଇଥିଲେ। ଋଷି ପରାଶର ମଧ୍ୟ ତାଙ୍କ ସୌନ୍ଦର୍ଯ୍ୟରେ ମୋହିତ ହୋଇ ତାଙ୍କ ସହ ସମ୍ବନ୍ଧ ସ୍ଥାପନ ଇଚ୍ଛାକୁ ପ୍ରକାଶିତ କରିଲେ। ବିବାହ ପୂର୍ବରୁ ସମ୍ବନ୍ଧ ବନେଇବା ଧର୍ମ ବିରୋଧୀ କହି ସମ୍ବନ୍ଧ ରଖିବାକୁ ସତ୍ୟବତୀ ମନା କଲେ। ଋଷି ପରାଶର ତାଙ୍କୁ ବାରମ୍ବାର ବୁଝାଇ ସମ୍ବନ୍ଧ ରଖିବାକୁ ବାଧ୍ୟ କଲେ। ସେ ବୁଝେଇବା ପରେ ସତ୍ୟବତୀ ସମ୍ବନ୍ଧ ରଖିବାକୁ ମାନିଗଲେ। ସମ୍ବନ୍ଧ ରଖିବା ପୂର୍ବରୁ ସତ୍ୟବତୀ ଋଷିଙ୍କ ନିକଟରେ ତିନୋଟି ସର୍ତ୍ତ ରଖିଲେ। ପ୍ରଥମ ସର୍ତ୍ତ, ସମ୍ବନ୍ଧ ରଖିବା ବେଳେ ଯେପରି କେହି ନ ଦେଖିବେ। ଏହା ଶୁଣିବା ମାତ୍ରେ ଋଷି ପରାଶର ତୁରନ୍ତ ସେ ସ୍ଥାନକୁ ଏକ ସୁନସାନ ଦ୍ୱୀପରେ ପରିଣତ କରିଦେଲେ। ଦ୍ୱିତୀୟ ସର୍ତ୍ତ ହେଲା, କୁମାରୀତ୍ୱ କେବେ ବି ଯେପରି ଭଙ୍ଗ ନ ହେବ। ଏହା ଶୁଣି ଋଷି ପରାଶର ତାଙ୍କୁ ବରଦାନ ଦେଲେ, ସନ୍ତାନ ଜନ୍ମ ହେବା ପରେ ବି କୁମାରୀତ୍ୱ ପୂର୍ବ ପରି ହିଁ ରହିବ। ତୃତୀୟ ସର୍ତ୍ତ, ସତ୍ୟବତୀଙ୍କ ଶରୀରରୁ ଆସୁଥିବା ମତ୍ସ୍ୟ ଗନ୍ଧକୁ ଦୂର କରି ମନମୋହକ ସୁଗନ୍ଧରେ ପରିଣତ କରିବାକୁ ଋଷିଙ୍କୁ କହିଲେ। ଏହାପରେ ଋଷି ପରାଶର ନିଜ ଶକ୍ତି ବଳରେ ସତ୍ୟବତୀ ସହ ପୁରା ଦ୍ୱୀପକୁ ସୁଗନ୍ଧରେ ଭରିଦେଲେ। ସମସ୍ତ ସର୍ତ୍ତ ପୂରଣ ହେବା ପରେ ସତ୍ୟବତୀ ଓ ଋଷି ପରାଶର ନୌକା ମଧ୍ୟରେ ସମ୍ବନ୍ଧ ବନାଇଲେ। କିଛି ଦିନ ପରେ ସତ୍ୟବତୀଙ୍କୁ ଏକ ପୁତ୍ର ସନ୍ତାନ ପ୍ରାପ୍ତ ହେଲା, ଯାହାଙ୍କର ନାମ ଥିଲା କୃଷ୍ଣ ଦ୍ୱୈପାୟନ, ଯିଏ ପରବର୍ତ୍ତୀ ସମୟରେ ଋଷି ବେଦବ୍ୟାସ ନାମରେ ପରିଚିତ ଲାଭ କରିଥିଲେ। କେବଳ ସତ୍ୟବତୀ ନୁହେଁ, ସତ୍ୟବତୀଙ୍କ ଦ୍ୱିତୀୟ ବୋହୂ ମଧ୍ୟ ପରପୁରୁଷ ସହ ସମ୍ବନ୍ଧ ରଖି ପୁତ୍ର ସନ୍ତାନ ପ୍ରାପ୍ତ କରିଥିଲେ। ସେ ମଧ୍ୟ ସତ୍ୟବତୀଙ୍କ ତୃତୀୟ ପୁତ୍ର ବେଦବ୍ୟାସଙ୍କ ସହ। ସତ୍ୟବତୀ ଓ ଶାନ୍ତନୁଙ୍କ ଔରସରୁ ଦୁଇଟି ପୁତ୍ର ଜନ୍ମ ନେଇଥିଲେ, ଯାହାଙ୍କ ନାମ ବିଚିତ୍ରବୀର ଓ ଚିତ୍ରାଙ୍ଗଦା ଏବଂ ଏମାନଙ୍କ ବିବାହ ଅମ୍ବିକା ଓ ଅମ୍ବାଳିକା ନାମକ ରାଜକୁମାରୀ ସହ ହୋଇଥିଲା। ବିବାହର କିଛି ଦିନ ପରେ ଯୁଦ୍ଧରେ ବିଚିତ୍ରବୀର ଓ ଚିତ୍ରାଙ୍ଗଦାର ମୃତ୍ୟୁ ଘଟିଥିଲା। ହସ୍ତିନାପୁରର ରାଣୀ ସତ୍ୟବତୀ ବଂଶକୁ ଆଗକୁ ବଢ଼ାଇବା ପାଇଁ ତୃତୀୟ ପୁତ୍ର ବ୍ୟାସଙ୍କୁ ଡାକି ତାଙ୍କ ଦୁଇ ବୋହୂ ଅମ୍ବିକା ଓ ଅମ୍ବାଳିକା ସହ ସମ୍ବନ୍ଧ ରଖି ସନ୍ତାନ ଉତ୍ପନ୍ନ କରିବାକୁ ନିବେଦନ କଲେ। ପ୍ରଥମେ ସତ୍ୟବତୀ ବଡ଼ ବୋହୂ ଅମ୍ବିକାକୁ ବେଦବ୍ୟାସ ନିକଟକୁ ପଠାଇଲେ। ଅମ୍ବିକା ତାଙ୍କ ତେଜରେ ଡରିଯାଇ ନେତ୍ର ବନ୍ଦ କରି ସମ୍ବନ୍ଧ ରଖିଦେଲେ ଏବଂ ଦ୍ୱିତୀୟ ବୋହୂ ଅମ୍ବାଳିକା ବେଦବ୍ୟାସଙ୍କ ତେଜ ଦେଖି ଭୟଭୀତ ହୋଇଯାଇଥିବା କଥା ଆସି ବେଦବ୍ୟାସ ମାଙ୍କୁ ଜଣାଇ କହିଲେ, ମାତା, ଅମ୍ବିକା ଏକ ତେଜସ୍ୱୀ ପୁତ୍ରକୁ ଜନ୍ମ ଦେବ। ଯେହେତୁ ସମ୍ବନ୍ଧ ରଖିବା ସମୟରେ ଅମ୍ବିକା ନେତ୍ର ବନ୍ଦ କରିଦେଇଥିବାରୁ ତାଙ୍କ ସନ୍ତାନ ଜନ୍ମାନ୍ଧ ହେବ ଏବଂ ଅମ୍ବାଳିକା ମୋ ଶରୀରର ତେଜ ସହି ପାରିନଥିବାରୁ ତାଙ୍କ ଗର୍ଭରୁ ରୋଗାଗ୍ରସ୍ତ ପୁତ୍ର ଜନ୍ମ ହେବ। ଏହା ଶୁଣିବା ପରେ ସତ୍ୟବତୀ ପୁଣି ଅମ୍ବିକାକୁ ବେଦବ୍ୟାସ ନିକଟକୁ ପଠାଇଲେ। ଏହା ଶୁଣି ବଡ଼ ରାଣୀ ନିଜେ ନ ଯାଇ ନିଜ ଦାସୀଙ୍କୁ ପଠାଇଲେ। ଦାସୀ ବେଦବ୍ୟାସଙ୍କ ତେଜକୁ ସହିଯାଇଥିବାରୁ ତାଙ୍କ ଗର୍ଭରୁ ଏକ ଅଲୌକିକ ପୁତ୍ର ଜନ୍ମ ହେବ, ତାଙ୍କ ନାମ ବିଦୁର ରଖିବା ନେଇ ବେଦବ୍ୟାସ ମାତାଙ୍କୁ ଜଣାଇଲେ। ଏହିପରି ଅମ୍ବିକାଙ୍କ ଗର୍ଭରୁ ଧୃତରାଷ୍ଟ୍ର ଓ ଅମ୍ବାଳିକାଙ୍କ ଗର୍ଭରୁ ପାଣ୍ଡୁଙ୍କର ଜନ୍ମ ହେଲା। ମହାରାଜା ପାଣ୍ଡୁଙ୍କ ପତ୍ନୀ କୁନ୍ତି ମଧ୍ୟ ବିବାହ ପୂର୍ବରୁ ସୂର୍ଯ୍ୟଦେବଙ୍କ କୃପାରୁ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। କୁନ୍ତି ମହାଭାରତର ଏପରି ଏକ ଚରିତ୍ର ଯାହାଙ୍କୁ ସମସ୍ତେ ଜାଣନ୍ତି। ଯେତେବେଳେ କୁନ୍ତି କୁମାରୀ ଥିଲେ, ସେତେବେଳେ ଋଷି ଦୁର୍ବାସା ତାଙ୍କ ମହଲକୁ ଆସିଥିଲେ। କୁନ୍ତି ଋଷି ଦୁର୍ବାସାଙ୍କ ଖୁବ୍ ସେବା କରିଥିଲେ। ତାଙ୍କ ସେବାରେ ପ୍ରସନ୍ନ ହୋଇ ଦୁର୍ବାସା ଋଷି ଏକ ପୁତ୍ର ପ୍ରାପ୍ତିର ମନ୍ତ୍ର ଦେଇଥିଲେ। ସେ ସେହି ମନ୍ତ୍ର ସାହାଯ୍ୟରେ ଯେତେବେଳେ ଚାହିଁବେ ସେତେବେଳେ ଦେବତାଙ୍କୁ ଆବାହନ କରି ତାଙ୍କ ଅଂଶରୁ ସନ୍ତାନ ପ୍ରାପ୍ତ କରିପାରିବେ। ଏହାପରେ ଦୁର୍ବାସା ଋଷିଙ୍କ ଯିବା ପରେ କୁନ୍ତି ମନ୍ତ୍ରକୁ ପରଖିବା ପାଇଁ ସୂର୍ଯ୍ୟଦେବଙ୍କୁ ଚାହିଁ ସ୍ମରଣ କରିଥିଲେ, ଯାହାଫଳରେ ମହାରଥୀ କର୍ଣ୍ଣଙ୍କ ଜନ୍ମ ହୋଇଥିଲା। କୁନ୍ତି ସେତେବେଳେ କୁମାରୀ ଥିବାରୁ ଲୋକଲଜ୍ଜାରୁ ବଞ୍ଚିବା ପାଇଁ କର୍ଣ୍ଣଙ୍କୁ ନଦୀରେ ଭସାଇ ଦେଇଥିଲେ। ପରବର୍ତ୍ତୀ ସମୟରେ କୁନ୍ତିଙ୍କର ବିବାହ ମହାରାଜା ପାଣ୍ଡୁଙ୍କ ସହ ହୋଇଥିଲା। ବିବାହ ପରେ ପାଣ୍ଡୁ ଏକ ଋଷିଙ୍କ ଅଭିଶାପ କାରଣରୁ କୌଣସି ସ୍ତ୍ରୀ ସହ ସମ୍ବନ୍ଧ ରଖିପାରିବେ ନାହିଁ ବୋଲି ଜାଣିବାକୁ ପାଇଲେ। ଯଦି ପାଣ୍ଡୁ କୌଣସି ସ୍ତ୍ରୀ ସହ ସମ୍ବନ୍ଧ ରଖନ୍ତି, ତେବେ ତୁରନ୍ତ ତାଙ୍କର ମୃତ୍ୟୁ ଘଟିବ। ଏହାପରେ କୁନ୍ତି ସ୍ୱାମୀ ପାଣ୍ଡୁଙ୍କ ଆଜ୍ଞା ଅନୁସାରେ ଦୁର୍ବାସା ଋଷିଙ୍କ ମନ୍ତ୍ରକୁ ଧ୍ୟାନ କରି ପବନଦେବ, ଇନ୍ଦ୍ରଦେବ ଓ ବଜ୍ରଦେବଙ୍କ ଠାରୁ 3ଟି ସନ୍ତାନ ପ୍ରାପ୍ତ କରିଥିଲେ, ଯିଏ ଆଗାମୀ ସମୟରେ ଯୁଧିଷ୍ଠିର, ଭୀମ ଓ ଅର୍ଜୁନ ନାମରେ ଖ୍ୟାତି ହେଲେ। ରାଜା ପାଣ୍ଡୁଙ୍କ ଏକ ପତ୍ନୀ ଥିଲେ, ତାଙ୍କ ନାମ ଥିଲା ମାଦ୍ରୀ। ସେ କୁନ୍ତିଙ୍କ ଠାରୁ ମନ୍ତ୍ର ନେଇ 2 ଅଶ୍ୱିନୀ କୁମାରଙ୍କୁ ଆବାହନ କରିଥିଲେ। ସେଥିରୁ ନକୁଳ ଓ ସହଦେବଙ୍କ ଜନ୍ମ ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ମହାଭାରତର ଏହିସବୁ ରାଣୀ ଓ ପାଟରାଣୀ ବିବାହ ପୂର୍ବରୁ ଓ ପରେ ପରପୁରୁଷଙ୍କ ସହ ଅବୈଧ ସମ୍ବନ୍ଧ ରଖିଥିଲେ। ଏବେ ଦର୍ଶକ ବନ୍ଧୁ, ଯଦି ଆମର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।